ରାସ୍ତାରୋକ କରାଯାଇଛି, ଏଇଟା ଆଜିର କଥା ନୁହେଁ, ଆଗାମୀ ଦିନରୁ ମଧ୍ୟ ଯୋଉ ରହିଛି ସ୍ଥାନୀୟ ସାହେବ ନଗର ଅଞ୍ଚଳ ରହିଛି, ଯୋଉ ବସ୍ତି ରହିଛି, ସେ ବସ୍ତିରୁ ଗୋଚାଲାଣ ମାଂସ କରାଯାଉଛି ବାହାରକୁ। ଏଠି ଯିଏ ରହିଥିଲେ ଏଇ ଗାଡ଼ି ଡ୍ରାଇଭର, ତାଙ୍କ ପ୍ରତିକ୍ରିୟା ଅନୁଯାୟୀ ସେ ସିଧାସଳଖ ଏଇ ମାଂସ ଯାଇଥାନ୍ତା ରେଲୱେ ଷ୍ଟେସନକୁ, ରେଲୱେ ଷ୍ଟେସନରୁ ବାହାରକୁ ମଧ୍ୟ ଗୋଚାଲାଣ ମାଂସ ଚାଲାଣ କରାଯାଇଥାନ୍ତା। ଏଠି ଯିଏ ରହିଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଅଛନ୍ତି, ଏଠି ତାଙ୍କ ତରଫରୁ ରାସ୍ତାରୋକ କରାଯାଇଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୋ ନାଁ ହେଉଛି ଜଗବନ୍ଧୁ ଗୋଚ୍ଛାୟତ, ସାହେବନଗର ପୋଷ୍ଟ ମଉଖଣ୍ଡା ଥାନା ବାଲିପାଟଣା। ବିଗତ ଜାନୁଆରୀ 26, 2020 ଦିନ ଆମ ଗ୍ରାମର ସାହେବନଗର ଗ୍ରାମ ବସ୍ତିରେ 35 ପେଟି ମାଂସ ଜବତ କରାଯାଇଥିଲା। ସେଇ ଅନୁପାତରେ ଗୋଟେ ଥାନାରେ ସେମାନେ ବେପାରୀମାନେ ଲିଖିତ ଆକାରରେ ଅଣ୍ଡରଟେକିଂ ଲେଖି ଆସିଥିଲେ ଯେ ଆମେ ବେଆଇନ ଭାବରେ ଗୋଚାଳନା କରିବୁ ନାହିଁ। ଏଇ ଯେ ଅଣ୍ଡରଟେକିଂ ଲେଖିଥିଲେ, କିଏ ଲେଖିଥିଲେ? ସେଇ ବେପାରୀମାନେ ଲେଖିଥିଲେ, ଆମମାନଙ୍କ ଉପସ୍ଥିତିରେ, ଭଦ୍ରଲୋକଙ୍କ ଉପସ୍ଥିତିରେ, ଆମର ଜୟଦେବ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ଲେଖିକି ଆସିଲା ପରେ ବି ସେମାନେ ବେଆଇନ ଭାବରେ ଘୋଷଣା କରୁଛନ୍ତି। ଦୁମାସ ଚଳେଇଲା ପ୍ରଶାସନକୁ ଜଣାଇଲୁ, ଜଣାଇଲା ପରେ ସେ ମୋତେ ବମିଂ କରିକି ଉଡ଼େଇ ଦେବେ ବୋଲି ଧମକ ଦେଲେ, ଏବଂ ତା ପାଇଁ ଆମେ ଥାନାରେ ଲିଖିତ ଆକାରରେ ଦେଲୁ। ସେ ପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ମୋ ହୃଦୟରୁ ମୁଁ ଅନୁଭବ କରୁଛି, ବାଲିପାନା ଥାନା ସମ୍ପୂର୍ଣ୍ଣ ଭାବରେ କିଛି କର୍ମଚାରୀ ଅଛନ୍ତି, ତାଙ୍କ ସହ ସଲାସୁତରା ହେଇ ଏ ବ୍ୟବସାୟରେ ସେମାନେ ସାମିଲ ଅଛନ୍ତି। ଗାଡ଼ିକୁ ଆପଣ କେମିତି କେତେବେଳେ ଜବତ? ଆଜି ସକାଳ 5ଟାରେ ଅନୁମାନ କଲୁ, ସନ୍ଧ୍ୟା ଭିତରେ ଇଏ କଲୁ, ସନ୍ଧ୍ୟା ଭିତରେ ଗାଡ଼ି ରଖି ଦୌଡ଼ିକି ଆସିଲୁ, ଗାଡ଼ି ରଖିଲା ପରେ ଦେଖିଲୁ, ଏବଂ ଗାଡ଼ି ଚାବି ମୁଁ ରଖିବା ଭିତରେ ଆଜା ଦେଖା ତା ଭାଇ, ମୁଁ ତା ଭାଇଟା ନାଁ ମୁଁ ଜାଣିନି, କହିପାରିବିନି, ଆଜା ଦେଖା ଆସିକି ମୋ ଗୋଡ଼ ଧୋଇଲା, କହିଲା ଦାଦା ଆଜିଠୁ ଆମେ ବେପାର କରିବୁନି, ଆଜି ଗାଡ଼ି ମୋ ଗାଡ଼ି ଛାଡ଼ିଦେ। ମୁଁ କହିଲି କଷ୍ଟମ କାଳ ହେଇପାରିବନି, ତୁମେ ଗୋରୁ ଆମର ହିନ୍ଦୁମାନେ ଗାଈ ବିକ୍ରି କରୁଛନ୍ତି, ତୁମେ ନେଇକି ବିକ୍ରି କରିପାର, କିନ୍ତୁ ଗୋମାଂସ ଚାଳନା କରି ତୁମକୁ କିଏ ପରମିଶନ ଦେଲା? ଏତିକି କହିବାରୁ ସିଏ କହିଲେ ହଁ ମୁଁ ଦେଖିଦେବି, ତତେ ତୁ ଯା ଦେଖିଦବ ଆଉ କ'ଣ ଅଛି, ଆଇନ ଅନୁଯାୟୀ କ'ଣ କରୁଛୁ କର। ଆପଣମାନେ ଆଜି ଏଠି ରାସ୍ତା ରୋକ କରିଛନ୍ତି, କେତେ ପର୍ଯ୍ୟନ୍ତ ରାସ୍ତା ରୋକ କରିବେ? ଏମିତି ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହୋଇଛନ୍ତି, ଆଇନ ଯେପର୍ଯ୍ୟନ୍ତ ତାଙ୍କୁ ନ ନେଇଛି ସେପର୍ଯ୍ୟନ୍ତ ଆମେ ରାସ୍ତାରେ ଘଟିବୁନି। ଧନ୍ୟବାଦ। ଯିଏକି ଥିଲେ ବଜରଙ୍ଗ ଦଳର ଜଣେ ବରିଷ୍ଠ କର୍ମୀ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନଥିଲୁ। ଆଉ ଜଣେ ମଧ୍ୟ ଅଛନ୍ତି, ଯିଏକି ଆଉ ଜଣେ ସମାଜସେବୀ ଏବଂ ବଜରଙ୍ଗ ଦଳର ଯିଏକି ଅଛନ୍ତି ସଞ୍ଜୟ କୁମାର, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବୁ। ଆଜ୍ଞା କ'ଣ କହିବେ? ଗୋଚାଳନ ଗୋମାଂସ ବାରମ୍ବାର ଆମ ଅଞ୍ଚଳରେ ହେଇଆସୁଛି, ଆମେ ଏଇଟାକୁ ଦୃଢ଼ ବିରୋଧ କରୁଛୁ ଏବଂ ପ୍ରଶାସନକୁ ଅବଗତ କରାଉଛୁ, ଏଇଟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ଏ ଗୋମାଂସ ଚାଲାଣ ଏବଂ ଗୋ ମାଂସ ଯେଉଁଟା ଜବତ କରିବା ନିହାତି ଆବଶ୍ୟକ ଏବଂ ବନ୍ଦ କରିବା ଦରକାର। ଯେପର୍ଯ୍ୟନ୍ତ ନ ବନ୍ଦ କରିବେ ଆମେ ରାସ୍ତା ରୋକ କରିବୁ, ଏଠି ବସିବୁ, ଉଠିବାର ନାହିଁ। ଆମେ ଅହିଂସା ମାର୍ଗରେ କରିବୁ, କୌଣସି ହିଂସା ଆମର ପିଲା କରିବେ ନାହିଁ, ଆମେ ଅହିଂସା ମାର୍ଗରେ କରିବୁ ଏବଂ ଏଠି ବସିବୁ। ଯିଏ ଅଛନ୍ତି ଗୋ ମାଂସ ଚାଲାଣ କରୁଥିଲେ ଯେଉଁ ଡ୍ରାଇଭର, ତାଙ୍କ ନାଁ ନେଇଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ କିଛି ଥାନାରେ ଅଭିଯୋଗ କରିବେ? ନିଶ୍ଚିତ ଆମେ ସେମାନଙ୍କର ଦାବି ରହୁଛି ଯେ ଯଦି ଯେଉଁମାନେ ଗୋମାଂସ ଚାଲାଣ କରୁଛନ୍ତି ସେମାନେ ଯଦି ବିରକ୍ତ କରାଯାଏ ତାହେଲେ ସେ ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଏମାନେ ରାସ୍ତା ରୋକ କରିବେ। ଏବଂ ଏଠି ଯିଏ ଅଛନ୍ତି ପାହାଳ ଫାଣ୍ଡିରୁ କିଛି ଅଧିକାରୀ ମଧ୍ୟ ଏଠି ଆସି ପହଞ୍ଚନ୍ତି, କିନ୍ତୁ ଏହି ପର୍ଯ୍ୟନ୍ତ ଯେଉଁ ସ୍ଥାନୀୟ ବାଲିଅନ୍ତା ଥାନା ରହିଛି, ଯେଉଁଟାକି ଏଇଟା ରହିଛି ଆପଣଙ୍କର ଗୋ ବ୍ରାଞ୍ଚ କେନାଲ ସାଇଡ୍ ବେତଣ୍ଡା ପାଖାପାଖି, ଯେଉଁ ଗାଡ଼ିକୁ ସିଜ୍ କରାଯାଇଛି, ଏଠି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ମଧ୍ୟ ମୁଁ କ୍ୟାମେରା ପର୍ସନ୍କୁ କହିବି, ଗୋମାଂସ ରହିଛି ତାକୁ ସିଧାସଳଖ ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନ୍କୁ କହିବି, ଏଠି ଯେଉଁ ରହିଛି ଗୋମାଂସ, ଏଠି ଡ୍ରାଇଭରଙ୍କ କହିବା ଅନୁଯାୟୀ ଯେ ଏଇ ଗୋମାଂସକୁ ଷ୍ଟେସନକୁ ନିଆଯାଇଥାନ୍ତା, ଷ୍ଟେସନରୁ ବାହାରକୁ ମଧ୍ୟ ସପ୍ଲାଇ କରାଯାଇଥାନ୍ତା। ଏ ଯେଉଁ ସ୍ଥାନୀୟ ସାହେବନଗର ଅଞ୍ଚଳ ରହିଛି, ଏଠି ଏଇ ଗୋମାଂସକୁ ଖାଲି ଆଜିର କଥା ନୁହେଁ, ଆଗରୁ ଚାଲାଣ କରାଯିବାର ଏଠି ପୂର୍ବରୁ ମଧ୍ୟ ସାହେବନଗର ଅଞ୍ଚଳରୁ ଗୋମାଂସ ଚାଲାଣ ହେଉଥିବାର ଜବତ ମଧ୍ୟ କରିଛନ୍ତି। ତେଣୁ ଏଠି ଆଉ ଗୋଟେ ଜିନିଷ ମୁସଲିମ ଦଳର କର୍ମକର୍ତ୍ତା ରହିଛନ୍ତି, ଦୀର୍ଘ ସମୟ ଧରି ସେମାନେ ରାସ୍ତା ରୋକ କରିବେ, ଯେପର୍ଯ୍ୟନ୍ତ ସେମାନଙ୍କୁ ଗିରଫ ନ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଏଠି ରାସ୍ତା ରୋକ କରିବେ ବୋଲି ସେମାନଙ୍କର ଦାବି ରହୁଛି। ବାଲିଅନ୍ତାରୁ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।